ସାଙ୍ଗମାନେ, ଇଏ ହେଉଛି ସେଇ ରୁମ ଟାକୁରା ଦୃଶ୍ୟ, ଯାହାକି ଆପଣ ଦେଖିଲେ ଆପଣଙ୍କ ଦେହ ଶୀତେଇ ଉଠିବ। ବର୍ଷାର ମୌସୁମୀର ମଜା ନେବା ପାଇଁକା ଗୋଟିଏ ପରିବାରର 10 ଜଣ ସଦସ୍ୟ ଯାଇଥିଲେ ପିକନିକ୍ ବନେଇବାକୁ ଲୁଣା ନଦୀର ଭୁସି ଡ୍ୟାମ୍ ପାଖକୁ। ତ ସେ ଝରଣା କୂଳରେ କିଛି ବି ପାଣି ନଥିଲା। ଏମାନେ ଯେତେବେଳେ ମଝିକି ଯାଇଛନ୍ତି, ହଠାତ୍ କିନା ପାଣି ଜୋର ମାଡ଼ି ଆସିଥିଲା। ତ ପାଣିର ପ୍ରକୋପ ଏତେ ଜୋର ଥିଲା ଯେ କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ଭାସି ଯାଇଥିଲେ। ସେଥିରୁ 5 ଜଣ ତାଙ୍କ ଜୀବନକୁ ବାଜି ଲଗେଇକି ବଞ୍ଚି ଯାଇଛନ୍ତି। ତ ସେଥିରୁ 3 ଜଣଙ୍କର ଜୀବନ ପୁରା ଷ୍ଟ୍ରେଟ୍ ପଳେଇ ଯାଇଛି, ତ ଆଉ 2 ଜଣ ନିଖୋଜ ଅଛନ୍ତି। ସାଙ୍ଗମାନେ, ଦେଖୁଛ ତ, ମରଣ କେତେବେଳେ ବି ଆସିପାରେ। ତାର ହାତ ବି ନାହିଁ, ତାର ଗୋଡ଼ ବି ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଇଏ ବର୍ଷା ଦିନ ଚାଲିଛି, ପିକନିକ୍ ବନେଇବା ସମୟରେ ଦେଖି ଚାହିଁକି ପିକନିକ୍ ବନାନ୍ତୁ, କାହିଁକି ନା ନିଜ ଜୀବନ ଥରେ ପଳେଇଲେ ଆଉ ଫେରିବନି। ସାଙ୍ଗମାନେ, ଆଜି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏମିତିକା ମରଣ ଆଉ କାହାକୁ ନ ଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କିଛି ତ ଲୋକ ସଚେତନ ହେଇପାରିବେ ଏ ଭିଡ଼ିଓ ଦେଖିକି। ସାଙ୍ଗମାନେ, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଜୀବନ ତ ଆମେ ବଞ୍ଚେଇ ପାରିବାନି, କିନ୍ତୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା। ଆଉ ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବା ଜୟ ଜଗନ୍ନାଥ। କଣ କଲୁ କାଳିଆ, ତୁ କଣ କଲୁ?